ଯଦି ଆପଣ ଟେକ୍ନୋଲୋଜି ବିଷୟରେ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଶୂନ୍ୟ ଟେକ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମର ଟେକ୍ନୋଲୋଜି ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୂନ୍ୟ ଟେକ୍ରେ ସ୍ୱାଗତ। କ'ଣ ଆପଣ ବ୍ଲୁ ଲାଇଟ୍ ବିଷୟରେ ଜାଣିଛନ୍ତି? ଚାଲନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ବ୍ଲୁ ଲାଇଟ୍ ବିଷୟରେ ଜାଣିବା, ଏହା ଆପଣଙ୍କୁ କିପରି କ୍ଷତି ପହଞ୍ଚାଏ ଏବଂ ଏହାଠାରୁ କିପରି ବଞ୍ଚିବେ, ଏହି ବିଷୟରେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏଇଭଳି ଭିଡ଼ିଓ ସବୁ ନେଇ ଆସିବି। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। Easy go. ବନ୍ଧୁମାନେ, ଆମେମାନେ ବ୍ୟବହାର କରୁଥିବା ସ୍ମାର୍ଟଫୋନ୍ରେ ସାଧାରଣତଃ ବହୁତ ପ୍ରକାର ରଶ୍ମି ବାହାରିଥାଏ। ତା ମଧ୍ୟରେ ଗୋଟିଏ ଆଲୋକ ରଶ୍ମି ହେଉଛି ବ୍ଲୁ ଲାଇଟ୍, ଯାହାକି ଆମ ଶରୀର ତଥା ଆଖି ପାଇଁ ବହୁତ କ୍ଷତିକାରକ। ଦିନବେଳେ ସାଧାରଣତଃ ଏହି ରଶ୍ମି ଆମ ପାଇଁ ବେଶୀ କ୍ଷତିକାରକ ନୁହେଁ, ମାତ୍ର ରାତି ବେଳେ ଆମ ଆଖି ପାଇଁ ବହୁତ କ୍ଷତିକାରକ ଅଟେ। ଜେନେରାଲି ଆମେ ସ୍ମାର୍ଟଫୋନ୍ରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଗେମ୍ ଖେଳୁ, ମୁଭି ଦେଖୁ, ସୋସିଆଲ ମିଡ଼ିଆରେ ବିଜି ଥାଉ। ଏହି ସମୟରେ ବ୍ଲୁ ଲାଇଟ୍ ଆମ ଆଖିରେ ପଡ଼ିଥାଏ, ଯାହାଫଳରେ ଆମ ବ୍ରେନ୍ରୁ କ୍ଷରଣ ହେଉଥିବା ମେଲାଟୋନିନ୍ ନାମକ ହରମୋନ୍ କ୍ଷରଣ ହୋଇନଥାଏ। ରାତିରେ ଭଲ ନିଦ ଆସିନଥାଏ ଏବଂ ପରଦିନ ଆମେ ଥକା ଥକା ଅନୁଭବ କରୁ। ବ୍ଲୁ ଲାଇଟ୍ ଦ୍ୱାରା ଆମ ଆଖି ମଧ୍ୟ ଖରାପ ହେବାର ଚାନ୍ସ ଅଛି, ଏପରିକି ଜୀବନସାରା ଚଷମା ମଧ୍ୟ ଲାଗିପାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିପାରିଲେ ବ୍ଲୁ ଲାଇଟ୍ କ'ଣ, ଏହାଦ୍ୱାରା ଆମର କ'ଣ କ୍ଷତି ହେଉଛି। ତ ଚାଲନ୍ତୁ, ଏହି ବ୍ଲୁ ଲାଇଟ୍ରୁ ଆମେ କିପରି ରକ୍ଷା ପାଇବା, ତା ବିଷୟରେ କିଛି ଜାଣିବା। ତ ଯଦି ଆପଣ ଏମ୍ I phone ବ୍ୟବହାର କରୁଥିବେ, ତାହେଲେ ନୋଟିଫିକେସନ୍ ବାର୍ରେ ଗୋଟିଏ ଅପସନ୍ ପାଇଥିବେ, ରିଡ଼୍ ମୋଡ଼୍, ଯାହାକି ବ୍ଲୁ ଲାଇଟ୍କୁ ଫିଲ୍ଟର କରିଥାଏ। ଯଦି ଆପଣ ଏହି ମୋଡ଼୍କୁ ଅନ୍ କରନ୍ତି, ତ ଆପଣ ମୋବାଇଲରୁ ଆଉ ବ୍ଲୁ ଲାଇଟ୍ ଆସିନଥାଏ। ତ ଯଦି ଆପଣ ଏମ୍ I ଛଡ଼ା ଅନ୍ୟ କୌଣସି ମୋବାଇଲ ବ୍ୟବହାର କରୁଥାନ୍ତି, ତାହେଲେ ଆପଣ କୌଣସି ଥାର୍ଡ଼ ପାର୍ଟି ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରନ୍ତି। ତ ସେଇଭଳି ଏକ ଥାର୍ଡ଼ ପାର୍ଟି ଆପ୍ର ମୁଁ ନାମ ସ୍କ୍ରିନସଟ୍ରେ ଦେଇଦେଉଛି ଏବଂ ଆପଣ ଆପ୍ଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ, ଯାହାର ମଧ୍ୟ ରେଟିଂ ବହୁତ ଭଲ ଅଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁବର୍ଗ ତଥା ପରିବାରମାନଙ୍କୁ ସଚେତନ କରିବା ପାଇଁ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଏଇଭଳି ଟେକ୍ନୋଲୋଜି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।